ପରାଜୟ ରହିଅଛନ୍ତି ଗୋଟିଏ ପୁରସ୍କାର ଅଧିକାରୀ ହୋଇପାରିଛନ୍ତି।
ଦୁର୍ଭାଗ୍ୟ ବଶତ ସେମାନେ କେତେବେଳେ କେତେବେଳେ ବ୍ୟତିକ୍ରମ ରହିଯାଏ ହାରି ଯାଇଥାନ୍ତି ନଚେତ ଅପରାଜୟର ପର୍ବ ଦେଖୁଛି ଏବଂ ମାଇକ୍ରୋକୁ ମଧ୍ୟ ମୁଁ ଦେଖୁଛି ଲାଷ୍ଟ 2017 ମୁଁ ଯେତେବେଳେ ଦେଖୁଥିଲି ସେତେବେଳେ ଜୁନିୟର ଥିଲେ ସେମାନେ ଟିକେ ସେମାନେ ଜୁନିୟର ଥିଲେ ଅଭିଜ୍ଞତା କମ୍ ଥିଲେ ମଧ୍ୟ ସେମାନେ ପରଫର୍ମାନ୍ସ କରିବା ପାଇଁ ଯେଉଁ ସ୍କିଲ୍ର ଆବଶ୍ୟକତା ଥିଲା ସେ ସ୍କିଲ୍କୁ ମେଣ୍ଟେନ୍ କରିବାରେ ସଫଳ ହେଇପାରୁନଥିଲେ କିନ୍ତୁ ଆଜି ଦେଖିଲା ବେଳକୁ କେତେ ସୁନ୍ଦର ଭାବେ ସେମାନେ ପ୍ରଦର୍ଶନ କରୁଛନ୍ତି କିନ୍ତୁ ସେମାନେ ସ୍କୋର କରିପାରୁନାହାନ୍ତି ଅଲଗା କଥା ସ୍କୋର ତ ଯେ ଅପରଚୁନିଟି ସଦ୍ବ୍ୟବହାର କଲେ ସ୍କୋର ନିଶ୍ଚିତ ଭାବେ ହୋଇଛନ୍ତି ଭାବି କିନ୍ତୁ ଏଇଠି ବାହାରକୁ ଚାଲିଯାଇଛି ବଲ୍ ପ୍ରୟାସ ଅଛି ମ୍ୟାଚର ପରିସମାପ୍ତି ଘଟିଛି ଫାଇନାଲ ମ୍ୟାଚ ଅନୁଷ୍ଠିତ ହେବ ୱାନ୍ ସେକେଣ୍ଡ ତାରିଖ ଯିବ ନାମ